ମାନେ ଦେଖନ୍ତୁ ଏଇଟା ହେଲା ବରଗଡ଼ ଠାରୁ କଉଡ଼କୋଲ ରାସ୍ତା। ଆଉ କିଛି ଯଦି 2-3 ଖଣ୍ଡେ ବର୍ଷା ହେଇଥାନ୍ତା ରାସ୍ତା ଉପରେ ପୁରା ପାଣି, ପୁରା ରାସ୍ତା କରକୁ ହିଁ ଲାଗିକି ରହିଛି। ଦେଖନ୍ତୁ ଦୁଇ ପଟରେ ପୁରା ପାଖାପାଖିରେ ପାଣି ଅଛି। ଏଇଠି ଦେଖନ୍ତୁ ମୁଁ ଜୁମ୍ କରିକି ଦେଖଉଛି ଆପଣଙ୍କୁ, ସେଇଠି ଦେଖନ୍ତୁ ପୁରା ଆଉ ଟିକେ ମାନେ ଧାପେରେ ଉପରେ ଚାଲିବ ରାସ୍ତା ଉପରେ ପୁରା। ଧାନ ତ ଏ ବର୍ଷର ଭାଇ ଗଲା, ପୁରା ଟୋଟାଲି ସବୁ କିଛି ନଷ୍ଟ। ଏ ଭାଇ ସୋଲ ଗୁରା ଏଠି ଲାଗିଛି, ସୋଲ ବି ଭାଇ ଉପୁରି ପଡ଼ିଛି। ସେ ଯେଉଁ ପାଣି ଏତେ ଜୋର ଆସିଛି ସେ ସବୁ ଉପୁରିକି ପଡ଼ିଯାଇଛି। ଦେଖନ୍ତୁ ଆଉ ପୁରା ଟିକେ ସ୍ଲାଇଡ଼ରେ ରାସ୍ତା ଉପରେ ପୁରା ରାସ୍ତାର ପୁରା ଅବସ୍ଥା ଆଉ ଭାଇ କିଛି ନାହିଁ। ରାସ୍ତା ବି ପୁରା ଦବିଗଲାଣି। ଦୁଇ ପଟ ସାଇଡ଼ରେ ପାଣି ରହିକି ଯେଉଁ ଗାଡ଼ିମାନେ ଯାଉଛନ୍ତି ହାଇୱା ଫାଇୱା ହରିକା, ସିଏ ରାସ୍ତା ବି ପୁରା ଗଲାଣି। ଏପଟ ସାଇଡ଼ରେ ପ୍ରବଳ ପାଣି, ଧାନ ତ ପୁରା ନଷ୍ଟ ଅଛି। ଏ ବର୍ଷ ଆଉ ଟୋଟାଲି ଧାନ ହେବାର ଚେଷ୍ଟା ହିଁ ନାହିଁ। ଥରେ ଆସିଥିଲା ପାଣି କମି ଯାଇଥିଲା, ଫେରେ ଆସିଲାଣି।